ଓକିଲଙ୍କୁ ଓଡ଼ିଶା ଷ୍ଟେଟ୍ ବାର୍ କାଉନ୍ସିଲ୍ର ଧୋକା। ଅସହାୟ ଓକିଲଙ୍କୁ ଦିଆଯାଇଛି ମାନସିକ ନିର୍ଯାତନା। କରୋନା ସହାୟତା ପାଇଁ ଫର୍ମ ମଗାଇ ଚୁପ୍ ବସିଯାଇଛି ବାର୍ କାଉନ୍ସିଲ୍। କାହିଁକି ମିଳିଲା ନାହିଁ 10,000 ଟଙ୍କାର ସହାୟତା ରାଶି? ସନ୍ଦେହ ଘେରରେ ଆଡଭୋକେଟ୍ ଜେନେରାଲଙ୍କ ଭୂମିକା। କାହିଁକି ହେଉନାହିଁ ବାର୍ କାଉନ୍ସିଲ୍ ନିର୍ବାଚନ? ତାକୁ ନେଇ ବି ଉଠିଲା ପ୍ରଶ୍ନ। କରୋନା ମହାମାରୀ ସମୟରେ ଜୀବନ ଜୀବିକା ପାଇଁ ସଂଘର୍ଷ। ରାଜ୍ୟର ହଜାର ହଜାର ଆଇନଜୀବୀ ଏବେ ଚିନ୍ତାରେ। ଆର୍ଥିକ ଭାବେ ସ୍ୱଚ୍ଛଳ ନଥିବା ଓକିଲଙ୍କୁ ସହାୟତା ପାଇଁ ଓଡ଼ିଶା ରାଜ୍ୟ ବାର୍ କାଉନ୍ସିଲ୍ ଫର୍ମ ଆବେଦନ କରିଥିଲା। ଇଏ ହେଉଛି 15 ମେ'ର ସେହି ନୋଟିଫିକେସନ୍। ବାର୍ କାଉନ୍ସିଲ୍ ଅଫ୍ ଇଣ୍ଡିଆର ଅନୁମତି ପାଇବା ପରେ ଏମର୍ଜେନ୍ସି ଫାଇନାନ୍ସିଆଲ୍ ଆସିଷ୍ଟାଣ୍ଟ ରୁଲ୍ସ 2020 ଅନୁସାରେ ଫର୍ମ ମଗାଯାଇଥିଲା। ଆବେଦନ ଗ୍ରହଣ କରିବାର ଶେଷ ତାରିଖ ମେ 25 ବୋଲି ଜଣାଇଥିଲେ ବାର୍ କାଉନ୍ସିଲ୍ର ସେକ୍ରେଟାରୀ ଜଜାତି ସାମନ୍ତ ସିଂହାର। କେଉଁ ଓକିଲମାନେ ଆବେଦନ କରିପାରିବେ ସେ ନେଇ ମଧ୍ୟ 10ଟି ସର୍ତ୍ତ ଥିଲା। କେହି ଜୁନିୟର ଓକିଲ ମାସକୁ 10,000ରୁ ଅଧିକ ଦରମା ନେଉନଥିବେ। ଆଫିଲେଟେଡ୍ ବାର୍ ଆସୋସିଏସନ୍ର ସେ ଜଣେ ଭୋଟର ହୋଇଥିବେ। ଓକିଲ ଜଣଙ୍କ ପେନ୍ସନ୍ ପାଉନଥିବେ। ଏସବୁ ସର୍ତ୍ତ ପୂରଣ କରୁଥିଲେ 10,000 ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ। ଏହା ଭିତରେ 2 ମାସ ଅର୍ଥାତ୍ 60 ଦିନ ବିତିଲାଣି। ହେଲେ ଓଡ଼ିଶା ଷ୍ଟେଟ୍ ବାର୍ କାଉନ୍ସିଲ୍ ଚୁପ୍। ସହାୟତା ରାଶି ପ୍ରଦାନ ନେଇ ସ୍ପଷ୍ଟ କରୁନାହାନ୍ତି କାଉନ୍ସିଲ୍। ଏବେ ବଡ଼ ପ୍ରଶ୍ନ ଆସୁଛି। ପ୍ରଶ୍ନ ନମ୍ବର 1, ଓଡ଼ିଶା ଷ୍ଟେଟ୍ ବାର୍ କାଉନ୍ସିଲ୍ ପାଖରେ କେତେ ଟଙ୍କା ଅଛି? ଅର୍ଥ ସଂଗ୍ରହ କରାଯାଇ ଫଣ୍ଡକୁ କେତେ ଟଙ୍କା ଆସିଛି? ଏହି ଟଙ୍କା ଯେଉଁ ଓକିଲମାନେ ଏବେ ତୁରନ୍ତ ସହାୟତା ଆବଶ୍ୟକ କରୁଛନ୍ତି ସେମାନଙ୍କୁ କାହିଁକି ପ୍ରଦାନ କରାଯାଉନାହିଁ? ଅର୍ଥ ଆଣିବା ପାଇଁ କି ପ୍ରୟାସ କରୁଛି ଷ୍ଟେଟ୍ ବାର୍ କାଉନ୍ସିଲ୍? ଏନେଇ ଯାହା ପଦକ୍ଷେପ ନିଆଯାଇଛି ସେ ନେଇ ୱେବସାଇଟ୍ରେ କାହିଁକି ଉଲ୍ଲେଖ କରାଯାଏ ନାହିଁ? ପ୍ରଶ୍ନ ନମ୍ବର 2, ଓଡ଼ିଶା ଷ୍ଟେଟ୍ ବାର୍ କାଉନ୍ସିଲ୍ ପ୍ରଥମେ ଫଣ୍ଡ ଯୋଗାଡ଼ କଲା ନାହିଁ କାହିଁକି? ତା ପୂର୍ବରୁ କାହିଁକି ପ୍ରଥମେ ଏମର୍ଜେନ୍ସି ରୁଲ୍ସ ନୋଟିଫିକେସନ୍ କରାଯାଇ ଫର୍ମ ଆବେଦନ କରାଗଲା? ରାଜ୍ୟର ବିଭିନ୍ନ ସ୍ଥାନରୁ ଟଙ୍କା ଖର୍ଚ୍ଚ କରି କୁରିୟର୍ରେ ସ୍ପିଡ୍ ପୋଷ୍ଟରେ ଆବେଦନ କଲେ ଅସହାୟ ଆଇନଜୀବୀ। ଏବେ ସେମାନଙ୍କୁ ପ୍ରତାରଣା କାହିଁକି? କାହିଁକି ଦିଆଯାଉଛି ମାନସିକ ନିର୍ଯାତନା? କି ଅଧିକାର ଦେଲା ସେମାନଙ୍କୁ ଏଭଳି ନିର୍ଯାତନା ପାଇଁ? ପ୍ରଶ୍ନ ନମ୍ବର 3, କରୋନା ସମୟରେ ରୋଜଗାର ନଥିବାରୁ ମାନସିକ ଦୁଶ୍ଚିନ୍ତାରେ ଆଇନଜୀବୀ। ଦିଲ୍ଲୀର 3 ଜଣ ଆଇନଜୀବୀ ଆତ୍ମହତ୍ୟା କରିଥିବା ଖବର ବି ଆସିଛି। ଆଇନଜୀବୀ ଜୟନ୍ତ ଭୂଷଣଙ୍କ ଜୁନିୟର ଶିଖା ପାଣ୍ଡେ ଆତ୍ମହତ୍ୟା କରିଛନ୍ତି। ରୋହିଣୀ କୋର୍ଟର ଜଣେ ଆଇନଜୀବୀ ବି ଜୀବନ ହାରିଛନ୍ତି। ପାଠ କହୁଛି ଆଇନଜୀବୀମାନେ କୌଣସି ବିକଳ୍ପ ଜୀବିକା ଗ୍ରହଣ କରିପାରିବେ ନାହିଁ, କାରଣ ଏହା ଏକ ରୟାଲ୍ ପ୍ରଫେସନ୍। ଏଭଳି କ୍ଷେତ୍ରରେ ରାଜ୍ୟର ଶହ ଶହ ଅସହାୟ ଆଇନଜୀବୀ ଚଳିବେ କେମିତି? ଘର ଭଡ଼ା କେମିତି ଦେବେ? ଦିଲ୍ଲୀ ଭଳି ଅଘଟଣ ଯଦି ଓଡ଼ିଶାରେ ହୁଏ ତାହେଲେ ଏଥିପାଇଁ କିଏ ଦାୟୀ ରହିବ? ରାଜ୍ୟ ଆଇନଜୀବୀ ପରିଷଦ ତରଫରୁ କୌଣସି ପଦକ୍ଷେପ ନିଆଯାଇନି ଯେ ରାଜ୍ୟରେ ଯେଉଁମାନେ ଯୁବ ଆଇନଜୀବୀମାନେ ଅଛନ୍ତି ତାଙ୍କୁ କିଭଳି ଆର୍ଥିକ ସହାୟତା ଯୋଗାଇ ଦେଇପାରିବ। ବର୍ତ୍ତମାନ ତ ପ୍ରିଣ୍ଟ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି ଯେ ଜଣେ ଯୁବକ ଆଇନଜୀବୀ କଟକରେ ହାଇକୋର୍ଟ ଫ୍ରଣ୍ଟରେ ପରିବା ବିକୁଛନ୍ତି। ଆଠରୁ ଦୁଃଖ ପରିତାପ ବିଷୟରେ କ'ଣ ହେଇପାରେ? ଅଧିବକ୍ତାଓ କେ ୱେଲଫେୟର, ଉନକେ ସମ୍ମାନ, ଉନକି ସୁରକ୍ଷା, ୟେ ଯୋ ୱକାଲତ କା ଯୋ ପ୍ରଫେସନ ହେ ଉସକି ଅସ୍ମିତା କୋ ବରକରାର ରଖନା, ये सारी जिम्मेवारी स्टेट बार काउंसिल की है। और स्टेट बार काउंसिल और जो जिनके अध्यक्ष अभी अस्थाई रूप से एडवोकेट जनरल है ओडिशा के, वो अगर मैं कहूं तो पूरी तरह से निकम्मी साबित हुई है। 25 मई को तक लास्ट एप्लीकेशन उनको उन्होंने मंगवाया था। अगर 25 मई को मंगवाया था, आपको स्क्रूटनाइज करके फंड रिलीज करने में क्या परेशानी हो रही है? ତେଲେଙ୍ଗାନା ସରକାର ଓକିଲଙ୍କ ସହାୟତା ପାଇଁ 25 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଓଡ଼ିଶା ସରକାର କେବେ ଦେବେ? ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା, ଯିଏକି ଏବେ ବାର୍ କାଉନ୍ସିଲ୍ର ଟେମ୍ପରାରୀ କମିଟିର ହେଡ୍, ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ତ? ନା ରାଜ୍ୟ ସରକାର ଆଡଭୋକେଟ୍ ଜେନେରାଲଙ୍କୁ ବିଶ୍ୱାସକୁ ନେଉନାହାନ୍ତି? ରଥଯାତ୍ରା ବନ୍ଦ ପାଇଁ ଯଦି ରାଜ୍ୟ ସରକାର ହରିଶ ସାଲଭେଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇ ଓକିଲ କରୁଛନ୍ତି, ତାହେଲେ ରାଜ୍ୟର ଅସହାୟ ଓକିଲଙ୍କ ପାଇଁ କାହିଁକି ନୁହେଁ? ବର୍ଷେ ହୋଇଗଲାଣି, ହେଲେ ବର୍ତ୍ତମାନ ସୁଦ୍ଧା ଷ୍ଟେଟ୍ ବାର୍ କାଉନ୍ସିଲ୍ର ନିର୍ବାଚନ ହୋଇନାହିଁ। ଆଡଭୋକେଟ୍ସ ଆକ୍ଟ 1961 ସେକ୍ସନ୍ 8A କହୁଛି ଏ କ୍ଷେତ୍ରରେ ଆଡଭୋକେଟ୍ ଜେନେରାଲଙ୍କ ଅଧ୍ୟକ୍ଷତାରେ ଏକ ଅସ୍ଥାୟୀ କମିଟି ରହିବ। ଓଡ଼ିଶାରେ ଏଜି ଅଶୋକ ପରିଜାଙ୍କ ସହ ଆଇନଜୀବୀ ମାନସ ମହାପାତ୍ର ଓ ଅଜୟ ବରାଳ ସଦସ୍ୟ ଅଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମାନସ ମହାପାତ୍ର, ଅଜୟ ବରାଳ ଓ ବାର୍ କାଉନ୍ସିଲ୍ ଅଫ୍ ଇଣ୍ଡିଆର ସଦସ୍ୟ ଦେବୀ ପ୍ରସାଦ ଧଳ ଚାହୁଁଛନ୍ତି ଅସହାୟ ଓକିଲଙ୍କୁ ମିଳୁ ସହାୟତା। ତା ସତ୍ତ୍ୱେ କାହିଁକି ମିଳିନାହିଁ? କିଏ ଅଟକାଇଛି? ନିର୍ବାଚନ ପ୍ରକ୍ରିୟା ସୁରୁଖୁରୁରେ କରିବା ପାଇଁ ଓକିଲ ସମ୍ପର୍କରେ ତଥ୍ୟ ସଂଗ୍ରହ, କିଏ ପ୍ରକୃତ ଓକିଲ କିଏ ଫେକ୍, ତାର ଯାଞ୍ଚ କରି ତାଲିକା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ତାହା ହୋଇନଥିବାରୁ ନିର୍ବାଚନ ହୋଇପାରୁନାହିଁ। ଯେଉଁମାନେ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି ସେମାନଙ୍କ ସାମ୍ବିଧାନିକ ଅଧିକାରକୁ ରୋକିବା ପାଇଁ କିଏ ଉଦ୍ୟମ କରୁଛି? 60 ଦିନ ପରେ ବି ଓକିଲଙ୍କୁ ସହାୟତା ନେଇ ସ୍ପଷ୍ଟ ଚିତ୍ର ଦିଆଯାଉନାହିଁ। ବର୍ଷେ ପରେ ବି ଓକିଲଙ୍କ ତାଲିକା ପ୍ରସ୍ତୁତ କରି ନିର୍ବାଚନ କରାଇ ପାରିଲେ ନାହିଁ। ଏଭଳି ସ୍ଥିତିରେ କାହିଁକି ଅସ୍ଥାୟୀ କମିଟିର ମୁଖ୍ୟ ପଦ ଛାଡ଼ୁନାହାନ୍ତି ଆଡଭୋକେଟ୍ ଜେନେରାଲ?
रथयात्रा बेले गले नहीं असहाय वकिलंक कथा सुनिले समय भितर वकिलंक तालिका देले नहीं खणी माफिया चिटफंड ठकंक पई किंतु आगव रहले 5T रो कथा कहउछंती किंतु एडवोकेट जनरलंक पई काही की आखिरे पट्टी बांधी चंती एबे ई असहाय वकिल भी तांको व्यवहार को नै अनुभव करउछंती सेमानक पई 5T हेउची ट्रॉमा ट्रबल टेंशन टॉर्चर एंड ट्रेजेडी हीरो इनपुट सह नुआ दिल्ली रु गगन विश्वाल को रिपोर्ट दिअर्गस.इन